नमस्कार नुआ सकाळरे सबु चासी भाई भोनी मानकु अन्नदाता रे एक नूतन अध्याय को मु बंदिता स्वागत करूछि। एबे आसंत जीवा कार्यक्रम को आ जानि नेबा मुख्यांश गुडीक। गंजाम जिल्ला रे समंत कोसे प्रणाली रे चासींकर तालीम शिविर। जैविक सार हिसाब रे निबतल गुरु आमर आज गोटे कर्मशाला अनुषित हो समन्वित चाष कृषि प्रणाली पर आज गोटे आमर तालीम शिविर अनुषित होती प्राय आमर गंजाम जिलार प्राय 22 ब्लक रु 65 जन चाषी आसिक ट्रेनिंग दिया होती। एटा फास्ट फेज ट्रेनिंग प्रोग्राम करा फास्ट फेज ट्रेनिंग रे आमे आमर जो समन्वित कृषि चाष प्रणाली उपरे तांको टिके आमे उन्नत चाष कोड़ विषय तांको अवगत कराऊ। समन्वित कृषि चाष प्रणाली कौन हो आपणकर जदि गोटे फसल मध्य नष्ट हुए अन्य फसल आपण भरपूर तक सहायता पाई तेणु यहीपाई आम कौ गोटे चाष से नक आमर जो समन्वित कृषि प्रणाली जो विभिन्न प्रकार चाष सब प्रकार आप कृषि और आनुषंगिक विभाग जिते प्रकार चाष अच्छी कले निश्चय से लाभवान हो पारे। एमर जो उद्यान कृषि अच्छी आम मत्स्य विभाग अच्छी आमर पशु संपद विभाग समस्त चाष प्रणाली इनक्लूड होती। या द्वारा आम जो गोटे जगार सबु चाष आम करी किसी असुविधा नए भल लाभवान आम हो पार यही कथा आम चाषी मान पाखे पहुँचापी ये योजना कार्यकारी होतीपाई आज जो तालीम शिविर अनुषित होती जो मैंने फार्म फंड अच्छी मिनिमम चाष माछ चाष कर चाष संबंधी जिनस आग्रह प्रकाश करमर डिपार्टमेंट सह जो उन्नत ज्ञान कौशल अच्छी से मैंने से आपणी से चाषी मान सिलेक्ट करें तुम डाकिचु एने तालीम दे सारापर ताक गोटे प्राक्टिकाल जो भी गोटे भल सफल चाषी अच्छी आम से नहीं एक्सपीरियंस सहित आम सेयार करने चेष्टा करूँ। यही तालीम पर खलिकोटर जो जड़े चाषी बी जानकी पात्र सीए तर सब प्रकार ये समन्वित चाष कर चाष सहित मछ रखिक गाई गोर रखिंट आपणकर कुकुड़ा चाष कर मऊ चाष कर अर्गानिक फार्मिंग करतु चाष प्रणाली केमी उन्नत चाष कर भल पैसा दी पैसा इनकम करें चाषी मैंने इंटरेक्शन कर जापर और जो मैंने संपद थी करूना से निश्चय आग्रह प्रकाश करेंगे। आउ गोटे कथा है एथिरे जो समन्वित कृषि प्रणाली आम सरकार तरफ सहायता जोगे दिया दिहु आगुरु केवल अढ़ई एकर जो मैंने से सहायता पाते एवं कराई तीन टा फेज रे जार अधा एकर थी एक एकर दि एकर थी दि एकर अधिका जार थी से सहायता विभिन्न फेज रे विभिन्न टाइम रे एवं विभिन्न सहायता जोगे दिजा यादारा चाषी मैंने लाभवान हो पारे और उन्नत विषय जाणी से निजे चाष आपण पारे यहीपाई ये योजना कराई आम आशा करस गंजाम जिला निश्चय सफल हे कारण आज जो ट्रेनिंग रे प्राय 65 जन चाषी विभिन्न दूर जगार आठ आम पहुँची सारे तालीम पाँच आज राज्य योजना आनुकूल्य सरकार तरफ कैपासीटी बिल्डिंग ट्रेनिंग अनुषित होता जोटि की इंटीग्रेटेड फार्मिंग सिस्टम गंजाम जिलार 65 जन चाषी को डकाई से क्लासरूम टीचिंग सहित फिल्ड एक्सपोजर व्यवस्था रही फिशरी डिपार्टमेंट तरफ सरकार तरफ विभिन्न योजना से मैंने माछ चाष केमती करेंगे विशेषकर फार्म पंड से माछ जाँल किभली भाव उत्पादन करेंगे से कौन सब सुविधा रही वैज्ञानिक प्रणाली में माछ चाष तथा सब्सिडी एसबू विषय से पुंखानुपुख भाव में धारणा दिया आमर जो समन्वित कृषि व्यवस्था भितर आम ट्रेनिंग आसलु ये गंडापल्ली गाँ को आस देखिलु देखा पाइल देखिलु गोटे यूनिट भितर माछ चाष देखिलु गोपालन देखिलु गोबरटा को भर्मी कंपोस्ट भी देखिलु पनीपरिया चाष देखिलु ता भितर सापटा आंब नड़िया सजना ये सब गच भी देखिलु मानने हर्टिकल्चर भी देखिलु ये सब जिन देखला गोटे निज मनर भितर गोटे
आग्रह भी सृष्टित होगा संगे संगे ये गोटे जिन उदाहरण हो देख लु आम गले भविष्य आम गाँव को गले ये जिन भल भाव कर भावु मो 10 एकर जगह संबंधित चाष करुचे ता भितर 4 एकर हो मछ पोखरी 4 एकर हो फल चाष उपर आउ 2 एकर हो पनीपरिया उपर या भितर पुणी जिया खत भी अच्छे आउ 4 एकर मछ पोखर जाल मद 2 रु 2.5 लाख टाँग वर्ष को आय आसुचे वर्षिका जाल करुचे बड़ मछ ना कि गाई भी रखीचे 6-7 देशी गाई रखीचे पनीपरिया जाल मद 1 लाख टाँग वर्ष को आसुचे आउ सपटा आंब लेबूस आउ पिजुड़ी आउ नड़िया आउ लेबू सजना ये बाबद पापा गोटे 1 लाख टाँग खंडे आसुचे वर्ष खिया द्वारा कौन हो कि आम तार क्षीर पाइले ताबाद कि तार गोबरटा जो आसा पोखरी दे पारे आउ तार किसी गोबर आम जिया खतरे यूज हो पारा पनीपरिया चाष तार कंटिन्यूस आसुची सब लेबू सपड़ा आम बैगन टमाटो सीजन देखिकी आम मका चाष ये सब जिन विषय आ बाकी जो जिया खत आसूँ जिया खत आम सब पनीपरिया चाष एवं अन्य फल चाष जिन यूज कर एबे गोटिए छोटिया विरतिर समय विरति परे रहिछि विरति परे आपणको पुणि थरे स्वागत दर्शक बंधु आमे विभिन्न प्रकार फसल चाष करू आउ प्रायतः सबु फसल रे अल्प बहुते रोग पोकर आक्रमण देखा जाए फसल रे लागुथिबा विभिन्न प्रकार रोग ओ पोक हेउछि चासीर सबुठु अधिक मुंड व्यथार कारण केतेक स्थल रे एही रोग ओ पोकर प्रकोप जोगु फसल संपूर्ण नष्ट होइ जिबा उदाहरण भी रहिछि तेबे एभलि समस्यार समाधान कोन होइ पारे दर्शक बंधु एहार एक समाधान हेउछि निम्ब तेबे एहाकु चासी किपरि व्यवहार करिवे एवं किभलि सफल पाइबे जानिबा असंतु आमर एही प्रस्तुति रे आम तो विभिन्न प्रकार फसल चाष करुचे साधारणतः पोक लगे या द्वारा फसल विशेष परिमाण में क्षति हुए द्वारा आम हजार हजार टंका खर्च करी साधारणतः आम आपको नियंत्रण करूँ विभिन्न अंश निम गचर ताकि जैविक पद्धति व्यवहार कले पोक परिमाण कमी जाए निम गोटे गच्छ आप अनुमान करूँ चेर को छाड़ी तार कांडर छाली पत्र फूल आउ फल एगुड़ाक साधारणतः व्यवहार करा जाए साधारणतः पोक माने निम को बेसी आकृष्ट हुंती तेणुक पोक को नियंत्रण करिया भले निमर विभिन्न अंश आम व्यवहार कर सबुठ अत्यधिक आम सफल पाई निम मंजीरु तेल बाहर कर तेलटा को आम व्यवहार कर पारिया तेल व्यवहार करापर तार जो खदाटा रोचे कहा जाए निम केपर आसला पत्र पत्र मूल पत्र सब अधिक पिता थाए निमर रस जो से रसटा सब वाले पोक द्वारा खाइबाक से आकृष्ट होती तार जो रस अच्छे पिता अंशटा से पिता अंश जो पेट भितर को चली जाए खाइलापर तर पेटा फुलीज आस्ते आस्ते पेट फुलिकी बड़ आकार हो बड़ आकार गोटे स्थान रू अगर स्थान को जापर खाद्य आउ किसी मिलन से सुखिक मरीज साधारणतः स्त्री पोक मैंने जो अच्छा स्त्री पोक मैंने नपुंसक हो जाते नपुंसक हवा द्वारा कौन तरह वंश वृद्धि हुए तेणुक निम अच्छी ए निम को केमी आम प्रयोग करोमाध्यम प्रयोग कर देखो निम छाली प्रथम रहा निम छाली हूँ अति पिता हेले निम छाली बाहर करिया बाहर करके खंड खंड करिया तीन 4 दिन पर्यंत टिके सीझे पोच करा पोच कर सारापर मध्य आछ अंश रही जाए सीझेवा सीझे तो पाटा बाहर से सर्वाधिक पिता अंश से पिता पा अंशटा को आम जदि लिटर पिता अंश सहित आम 13-14 लिटर पाता मिसेक आम सिंचन कले जेकोसी पोक नष्ट हो जाए सेमती पत्र पत्र देख पत्र बाहर करवा हाथ में खंड खंड करदे खंड खंड करपर ताक 2 दिन पोच करदे जदि यूरिया पीड़िया टी अच्छे यूरिया पीड़िया प्राय 10-15 ग्राम तारी पकड़ चंचल पचीजी बाहर करवा बाहर करके हाथ में चकटिया छाणिक खदा बाहर करवा से जो रसटा है द्वितीय स्तर जोड़ा कि छाली ठार ठीक कम से पिता अंश थाए से आम सिंचन कर गोटे लिटर सीझा पा जो रस 13-14 लिटर पा मिसेक सिंचन करपर आसला फल
ନିମ ଫଳ ହୋଇଯାଏ ତାକୁ କ'ଣ କରାଯାଏ ତାକୁ ନେଇକିରି ମିଲ୍ରେ ତାକୁ ପେଡ଼ିକିରି ସେଥିରୁ ତେଲ କରାଯାଏ ଆଉ ଖଦା ରହିଯାଏ ସେଟାକୁ ନିମ ପିଡ଼ିଆ କୁହାଯାଏ। ନିମ ପିଡ଼ିଆକୁ ଆମେ ପ୍ରୟୋଗ କରିପାରିବା ହେଲେ ଏଗୁଡ଼ା ଯେଉଁ ଆମର ହେଲା ଯେତେ ଏଇଟା ହେଲା ସାଧାରଣ ପ୍ରକ୍ରିୟା ଗୋଟେ। ଏଥିରେ ଯେଉଁ ରସଟାକୁ ପାକ କରିବା ସବୁବେଳେ ଆମେ ସିଞ୍ଚନ ତାକୁ କରିବା ସନ୍ଧ୍ୟା ସମୟରେ, କାହିଁକି ତ ପୋକମାନେ ଆମର କ୍ଷତି କରନ୍ତି ରାତିରେ। ବଜାରରେ ବର୍ତ୍ତମାନ ନିମ ଜିଲ୍ ମଲ୍ଟିନିମ୍ ଏମିତି ବିଭିନ୍ନ ପ୍ରକାର ନିମ ତେଲ ବାହାରୁଛି, ସେଥିରେ ଗୋଟିଏ ଲିଟର ପାଣିରେ 5 ml ତାକୁ ପକାଇକିରି ଆମେ ସିଞ୍ଚନ ସବୁ ଉପରଓଳା କରିବା। ନିମର ବ୍ୟବହାର ହେଲା ସବୁବେଳେ ଉପରଓଳା, ଆଉ ଏଇ ଯେଉଁ ତେଲଟା ଯଦି ବ୍ୟବହାର କରିପାରିବା ତାହେଲେ ରାତିରେ ସେମାନେ ଯେଉଁମାନେ ପୋକ ଲାଗିଥିବ ଏସବୁ ଯାକ ସେ ପୋକ ଆକୃଷ୍ଟ ହୋଇକରି ନିମ ତେଲକୁ ଖାଇବାକୁ ଆସିବେ। ମାଟିରେ ଯଦି ଗୋଟିଏ ଏକରରେ 5 kg ଆମେ ନିମ ପିଡ଼ିଆ ପକାଇବା ତାହେଲେ ମାଟି ଭିତରେ ଯେତେ ପ୍ରକାର ଅଣ୍ଡା ବା ପୋକ ଥାଏ ସେଗୁଡ଼ା ବି ନଷ୍ଟ ହୋଇଯାଆନ୍ତି। ତେଣୁକରି ଜଣେ ଚାଷୀ ଯଦି ମାଟିକି ବିଶୋଧନ କରିବ ଗୋଟିଏ ଏକରକୁ 5 kg ନିମ ପିଡ଼ିଆ ଲଗାଇବା ପୂର୍ବରୁ ମାଟିରେ ପକାଇଦେବ ସାର ସହିତ ମିଶାଇକିରି, କିମ୍ବା ସିଏ ଯଦି ଫସଲ ଲଗାଇବାର ପ୍ରତି 15 ଦିନ ଅନ୍ତରରେ ଯଦି ନିମର ଯେଉଁ ରସ ବାହାର କରିକିରି ତାକୁ ଯଦି ସିଞ୍ଚନ କରିବ ପ୍ରତି 15 ଦିନ ଅନ୍ତରରେ, କିମ୍ବା ନିମ ତେଲ ପ୍ରତି 1 ମାସକୁ ଥରେ ଯଦି ସେ ସିଞ୍ଚନ କରିବ ଉପରବେଳା ତାହେଲେ କୌଣସି ପ୍ରକାର ପୋକ ଲାଗିବ ନାହିଁ। କିନ୍ତୁ ନିମ ଯଦି ଆମେ ବ୍ୟବହାର କରିବା ତାହେଲେ ଖର୍ଚ୍ଚ ଅତି କମ୍, ତେଣୁ ନିମ ହେଉଛି ପ୍ରଥମ କଥା। ନିମର ଏତେ ଗୋଟେ ଗୁଣ ଅଛି ଯେଉଁଟାକି ଆମର ପୋକଯାକ ପାଇଁ ବେଶୀ ଗୁଣ ଅଛି, ତେଣୁକରି ଆମେ ନିମକୁ ବ୍ୟବହାର କରନ୍ତୁ ଚାଷୀମାନେ, ଖର୍ଚ୍ଚ କମ୍ କରନ୍ତୁ ଏବଂ ଅଧିକ ଲାଭ ପାଆନ୍ତୁ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ଷା ଦିନ ତ ଆସିଗଲା, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିବେ। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରିଥିବେ ତ ଆଉ କେଉଁଠି ଏବେ ବୁଣୁଥିବେ। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ। ଛଟାବୁଣା ଜମିମାନଙ୍କରେ ଚାଷୀ ଭାଇମାନେ ଏହି ବର୍ଷା ଆସିବା ପରେ ଲଙ୍ଗଳ ଚଳାଇ ବେଉଷଣ ଏବଂ ଖେଳୁ କରିଥାନ୍ତି। ଏଥିସହ ଯଦି ଏଥିରେ କେତେକ ପରିଚାଳନା କରିବା ସହ ଖାଦ୍ୟସାର ପରିଚାଳନା କରିବେ ତେବେ ଧାନ ଚାଷରୁ କିଛି ଅଧିକ ଅମଳ ମିଳିପାରିବ। ଆଜି ଆସନ୍ତୁ ଏ ସମ୍ପର୍କରେ ଜାଣିବା ଅଧିକ କିଛି। ପୂର୍ବ ଭାରତର ବିଭିନ୍ନ ରାଜ୍ୟରେ ଧାନ ଚାଷ ବ୍ୟାପକ ଭାବରେ କରାଯାଏ। ଯେଉଁ ଧାନ ଚାଷ କରାଯାଏ ତାହା ତ ଆମର ଢିପ ଜମିରେ, ମଧ୍ୟମ କିସମ ଖାଲ ଜମିରେ କରାଯାଏ। ତେବେ ବର୍ଷା ଶୀତ ବର୍ଷା ଆଧାରିତ ଯେଉଁ ଆମର ରେନ୍ଫେଡ୍ ଫାର୍ମିଂ ଯେଉଁଟା କୁହାଯାଉଛି, ସେଇ ଯେଉଁ ଖାଲ ଜମିମାନଙ୍କରେ ସାଧାରଣତଃ ଚାଷୀ ଭାଇମାନେ ବୁଣା ଧାନ କରିଥାନ୍ତି ଏବଂ ରୁଆ ଧାନ ମଧ୍ୟ କରିଥାନ୍ତି। ତେବେ ବୁଣା ଧାନରେ କମ୍ ଖର୍ଚ୍ଚ ହେଉଥିବାରୁ ଚାଷୀ ଭାଇମାନେ ବୁଣା ଧାନକୁ ପ୍ରଶ୍ରୟ ଦେଇଥାନ୍ତି। ତେବେ ବୁଣା ଧାନରୁ ଅଧିକ ଆୟ ପାଇବାକୁ ହେଲେ ଆମକୁ ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ। ତେବେ ଚାଷୀ ଭାଇମାନେ ଯେଉଁ ବୁଣା ଧାନ କରିଥାନ୍ତି ସେମାନେ ଖରାଟିଆ ଚାଷ କରିଥିବା ପରେ 2-3 ଓଡ଼ ଯଦି ଖରାଟିଆ ଚାଷ କରିଥିବେ ତାପରେ ଧାନ ବୁଣାବୁଣି କରିବେ ତେବେ ସେଥିରେ ଘାସ ସମସ୍ୟା କମ୍ ଦେଖାଯିବ। ତେବେ ସାଧାରଣତଃ ଏ ଯେଉଁ ବର୍ଷା ଆଧାରିତ ଯେଉଁ ଖାଲ ଜମିରେ ଚାଷୀ ଭାଇମାନେ ଧାନ ଚାଷ କରୁଛନ୍ତି ସେଥିରେ ଆମର ଗୋଟେ ପ୍ରକାର ବିଶେଷ ପ୍ରଣାଳୀ ଯେଉଁଟା ବେଉଷଣ ବୋଲି କୁହାଯାଏ, ସେଇଟାକୁ ଆମର ଯଦି ଠିକ୍ ଭାବରେ ବୈଜ୍ଞାନିକ ପ୍ରଣାଳୀରେ କରାଯିବ ତେବେ ଏ ଧାନରୁ ମଧ୍ୟ ଆମେ ଅଧିକ ଲାଭ ପାଇପାରିବା। ତେବେ ଏ ବର୍ଷା ଆଧାରିତ ଖାଲ ଜମିରେ ଯେଉଁ ଚାଷୀ ଭାଇମାନେ ଧାନ ବୁଣନ୍ତି ସେଥିରେ ଘାସ ସମସ୍ୟା ବହୁତ ରହୁଥିବାରୁ ସେଥିରେ ସେମାନେ ଅଧିକ କ୍ଷତି ସହିଥାନ୍ତି। ତେଣୁ ଗଛ ସଂଖ୍ୟା ଠିକ୍ ରହିବା ସହିତ ଘାସ ନିୟନ୍ତ୍ରଣ କରିବାକୁ ହେଲେ ବେଉଷଣ ନିହାତି ଦରକାର। ତେବେ ଆମର ଯେଉଁ ଚାଷୀ ଭାଇମାନେ ଯେଉଁ ରୁଆରୁଇ କରିକି ଧାନ ଚାଷ କରିଥାନ୍ତି ତେବେ ବର୍ଷା ଆଧାରିତ ଖାଲ ଜମିରେ ସେଇଟା ବେଳେବେଳେ ସମ୍ଭବ ହୋଇନଥାଏ, କାରଣ ବର୍ଷା ପାଣି ଅଧିକ ହେଲେ ଜମି ବୁଡ଼ିଯିବାର ସମ୍ଭାବନା ରହିଥାଏ ଏବଂ ରୁଆରୁଇ କରିବାର ସମ୍ଭାବନା ଥାଏ। ତେବେ ମଧ୍ୟମ କିସ ଜମିରେ ଯେଉଁଠି ହୁଡ଼ା ମଧ୍ୟ ରହିଛି ସେଠି ମଧ୍ୟ ଆମର ବେଉଷଣ କରାଯାଇପାରିବ। ବେଉଷଣ ଏକ ବୈଜ୍ଞାନିକ ପ୍ରଣାଳୀରେ ଯଦି ଆମେ କରାଯାଉଛି ତେବେ ଆମର ଗଛ ସଂଖ୍ୟା ଠିକ୍ ରହିବ। ତେବେ ବେଉଷଣ କରିବାକୁ ହେଲେ ଆମକୁ ଯେତେବେଳେ ମଞ୍ଜି ବୁଣାବୁଣି କରିବା ସେହି ସମୟରେ ଆମେ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରୁଛେ ତେବେ ଆମେ ଘାସମରା ମଧ୍ୟ ପ୍ରୟୋଗ କରିପାରିବା। ତେବେ ଯଦି ବୁଣା ଧାନ ଯେବେ ଆମେ ବୁଣୁଛେ, ଯଦି ଜମିର ବତର ଅଛି କିମ୍ବା ଯେତେବେଳେ ପ୍ରଥମ ବର୍ଷା ଆସିଲା ଯେତେବେଳେ ଧାନଟି ଗଜା ହେବ ସେହି ସମୟରେ ଆମେ କ'ଣ କରିବା, ଏକର ପ୍ରତି ବା ହେକ୍ଟର ପ୍ରତି ଆମ ପ୍ରିଟିଲା କ୍ଲୋର ପ୍ରାୟ 1.2 ଲିଟର କିମ୍ବା 1 kg ପେଣ୍ଡିମେଥାଲିନ
ଆମେ ପ୍ରୟୋଗ କରିପାରିବା, ତାଦ୍ୱାରା କିଛି ପରିମାଣରେ ଘାସ ନିୟନ୍ତ୍ରଣ ହୋଇପାରିବ। ତେବେ ଯଦି ଆମେ ଘାସ ନିୟନ୍ତ୍ରଣ ସେ ସମୟରେ ନ କରିପାରିଛେ, ତାହେଲେ ଆମେ ଯେତେବେଳେ ବର୍ଷା ପାଣି ଆମର 15 ସେଣ୍ଟିମିଟର ବା 20 ସେଣ୍ଟିମିଟର ହୋଇଯିବ, ଅର୍ଥାତ 6-8 ଇଞ୍ଚ ପାଣି ରହିଥିବ, ସେହି ସମୟରେ ଆମ ବେଉଷଣ କାର୍ଯ୍ୟକ୍ରମଟିକୁ କରିବାକୁ ହେବ। ବେଉଷଣ କାର୍ଯ୍ୟକ୍ରମ ଆମେ ଯେତେବେଳେ କରିବା, ତେବେ ଏହାକୁ ଗୋଜି ଲଙ୍ଗଳରେ କରିବା। ତେବେ ବେଉଷଣ କଲେ ଯେଉଁ କରୁଛେ, ତେବେ ପ୍ରଥମରୁ ଯଦି ଆମେ ଧାଡ଼ି ବୁଣା କରିଥିବା, ତାହେଲେ ବହୁତ ସହଜରେ ଏଇଟା କରାଯାଇପାରିବ ଏବଂ ଗଛ ସଂଖ୍ୟା ଠିକ୍ ରହିପାରିବ। ତେବେ ଧାଡ଼ିକି ଧାଡ଼ି ଆମର ବୁଣିବା ଯଦି 20 ସେଣ୍ଟିମିଟର ବ୍ୟବଧାନରେ ବୁଣିଥିବା, ତାହେଲେ ବହୁତ ଭଲ। କାରଣ ଏବେ ଯଦି ଧାଡ଼ିକିରେ ଆମେ ବୁଣିଥିବା, ତାହେଲେ ହେକ୍ଟର ପ୍ରତି ଆମର ପ୍ରାୟ 60-65 କିଲୋ ଧାନରେ ଆମର 1 ହେକ୍ଟର ଜମିରେ ଚାଷ କରାଯାଇପାରିବ। କାରଣ ଆମର ରୁଆ ଧାନରେ ଆମେ ହେକ୍ଟର ପ୍ରତି 40 କିଲୋ ବିହନ ବ୍ୟବହାର କରୁଥିବା ବେଳେ, ବୁଣା ଧାନରେ ଆମେ 65-80 କିଲୋ ଧାନ ବ୍ୟବହାର କରୁଛେ। ତେବେ ଧାଡ଼ିରେ ଯଦି ଆମେ ବୁଣିଥିବା, ସେତେବେଳେ ତାହେଲେ ଆମର 60-65 କିଲୋ ଧାନରେ ହୋଇପାରିବ। ତେବେ ଯଦି 40-50 ଦିନ କୌଣସି କାରଣରୁ ବର୍ଷା ଅଭାବ ହୁଏ, ସେ 45-50 ଦିନ ପରେ ଆମର ବେଉଷଣ କରିବା ଉଚିତ ନୁହେଁ। ତେବେ ଯଦି 45-50 ଦିନ ପୂର୍ବରୁ ଆମେ ବେଉଷଣ କାର୍ଯ୍ୟ କରୁଥିଲେ, ତାହେଲେ ଗୋଜି ଲଙ୍ଗଳ ସାହାଯ୍ୟରେ ଆମେ ଆକୁ ବିହୁଡ଼ା କୁହାଯାଏ କିମ୍ବା ବେଉଷଣ ଆମେ କରିଦେବା ଦରକାର। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର ଦାସପୁର ଗ୍ରାମର ଚାଷୀ ସୁକାନ୍ତ କୁମାର ଦାସ, ସେ ବୈଜ୍ଞାନିକ ପଦ୍ଧତିରେ ରାଶି ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ରାଶି ଏକ ତୈଳବୀଜ ଜାତୀୟ ଫସଲ। ଏହି ରାଶି ଫସଲକୁ ସାଧାରଣତଃ ବର୍ଷା ଋତୁରେ ଏବଂ ଶୀତ ଋତୁରେ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଯେହେତୁ ଏହା ଏକ ଉଷ୍ମମଣ୍ଡଳୀୟ ତୈଳବୀଜ ଜାତୀୟ ଫସଲ, ଏହାକୁ ଯଦି ବର୍ଷା ଦିନରେ ଏବଂ ଗ୍ରୀଷ୍ମ ଋତୁରେ ବା ଖରାଦିନରେ ଚାଷ କରାଯିବ, ତେବେ ଆମେ ଅଧିକ ଅମଳ ପାଇବା ସହିତ ଅଧିକ ଉତ୍ପାଦନ ପାଇପାରିବା। ତେବେ ରାଶି ଫସଲ ଚାଷ କରିବା ପାଇଁ ନିଗିଡ଼ା ଦୋରସା କିମ୍ବା ବାଲିଆ ଦୋରସା ମାଟି ଉପଯୁକ୍ତ। ଏହା ଏକ ତୈଳବୀଜ ଜାତୀୟ ଫସଲ ହୋଇଥିବାରୁ ଏହା ଅମ୍ଳ ମାଟିରେ କମ୍ ଉତ୍ପାଦନ ଦିଏ, ଏବଂ ମାଟିରେ ଯଦି ଗନ୍ଧକର ଅଭାବ ରହିଥାଏ, ତେବେ ଉତ୍ପାଦନ ବା ତୈଳାଂଶ ହ୍ରାସ ପାଇଥାଏ। ସାଧାରଣତଃ ରାଶି ଚାଷ କରିବାକୁ ହେଲେ ବୈଜ୍ଞାନିକ ପ୍ରଣାଳୀରେ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ରାଶି ଚାଷ କରିବା, ତେବେ ଅତି କମ୍ ଖର୍ଚ୍ଚରେ ଆମେ ରାଶି ଫସଲରୁ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବା। ଯେହେତୁ ରାଶି ଏକ ଉଷ୍ମମଣ୍ଡଳୀୟ ଫସଲ, ତେବେ ଆକୁ ଆମେ ଯଦି ଗ୍ରୀଷ୍ମ ଋତୁରେ ଚାଷ କରିବା, ତେବେ ଏଠାରୁ ମଧ୍ୟ ଅଧିକ ଉତ୍ପାଦନ ଏବଂ ଲାଭ ପାଇପାରିବା। ସେଥିପାଇଁ ଆମକୁ ମାଟି ପ୍ରସ୍ତୁତି ଠିକ୍ ଭାବରେ କରିବାକୁ ପଡ଼ିବ। ଯେହେତୁ ରାଶିର ଦାନା ବହୁତ ଛୋଟ ବା ବିହନର ଆକାର ବହୁତ ଛୋଟ, ତେଣୁ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। ଗୁଣ୍ଡ ଚାଷ କରିବା ଦ୍ୱାରା ମାଟିର ଠିକ୍ ପ୍ରସ୍ତୁତ ହୋଇଥାଏ, ଏବଂ ଶେଷ ଉଡ଼ ଚାଷ ସମୟରେ ଆମକୁ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମିଶାଇବା ଦରକାର। ତେବେ ରାଶି ଚାଷ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ବିହନ ଚୟନ କରିବାକୁ ପଡ଼ିବ। ଆମ ଓଡ଼ିଶାର ଜଳବାୟୁରେ ଅନେକ କିସମ ରାଶି ମିଳୁଅଛି, ଯେଉଁଗୁଡ଼ିକ ପ୍ରାୟ 75-80 ଦିନ ମଧ୍ୟରେ ଅମଳ ହୁଅନ୍ତି, ଏବଂ ପ୍ରତି 1 କେଜି ବିହନରୁ ପ୍ରାୟ 50% ହାରାହାରି ଆମର ତେଲ ମିଳିଥାଏ। ତେଣୁ ଯେଉଁ ଭଲ କିସମ ଗୁଡ଼ିକ ଆମ ଓଡ଼ିଶା ଜଳବାୟୁ ପାଇଁ ଭଲ, ସେଗୁଡ଼ିକ ହେଲା ବିନାୟକ, କନକ, କଳିକା, ଉଷା, ଉମା, ନିର୍ମଳା ଏବଂ ପ୍ରାଚୀ। ତେବେ ନିର୍ମଳା କିସମ ଯେଉଁ ରାଶି ରହିଛି, ଏହାର ମଞ୍ଜିର ଦାନା ଦେଖିବାକୁ ଧଳା, ଅପେକ୍ଷାକୃତ ଲୋକମାନଙ୍କ ଦ୍ୱାରା ଆଦୃତ। ଏହି ସମସ୍ତ କିସମ ପ୍ରାୟତଃ 7 କ୍ୱିଣ୍ଟାଲରୁ 10 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପ୍ରତି ହେକ୍ଟରକୁ ଅମଳ ଦେଇଥାନ୍ତି। ପ୍ରତି ହେକ୍ଟର ରାଶି ଚାଷ କରିବାକୁ ହେଲେ ଆମକୁ 7 କିଲୋ ବିହନର ଆବଶ୍ୟକତା ରହିଛି, ଏବଂ 7 କିଲୋ ବିହନକୁ ସର୍ବପ୍ରଥମେ ଆମକୁ ବିହନ ଉପଚାର କରିବା ଦରକାର। ବିହନକୁ ବିଶୋଧନ କରିବାକୁ ହେଲେ ଆମକୁ ପ୍ରତି କିଲୋ ବିହନରେ 3 ଗ୍ରାମ କାପ୍ଟାନ କିମ୍ବା ଥାରାମ ବା 1.5 ଗ୍ରାମ ଭିଟାମାକ୍ସ ପାୱାରରେ ମଞ୍ଜିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ ମୁଖ୍ୟ ଜମିରେ ବୁଣିବା ଦରକାର। ବୁଣିବା ସମୟରେ ଆମର ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିବା ଉଚିତ। ଏହିଭଳି ଭାବରେ ଯଦି ଆମେ ଧାଡ଼ି ବୁଣା କରିବା,
ତାହେଲେ ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରିବ, ଘାସ ବଛାବଛି ଏବଂ ରୋଗପୋକ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ କରାଯାଇପାରିବ। ତେବେ ଆମର ଜମି ପ୍ରସ୍ତୁତି କରିସାରିଲା ପରେ ବିହଲକୁ ବିଶୋଧନ କରିସାରିଲା ପରେ ଆମେ ଜମିରେ ବୁଣିବା ଉଚିତ, ଲକ୍ଷ୍ୟ ରଖିବା ଉଚିତ। ଯେତେବେଳେ ଆମେ ମଞ୍ଜି ବୁଣିବା, ଯେମିତି ମଞ୍ଜି ଅତି କମ୍ରେ 2-3 ସେଣ୍ଟିମିଟର ଭିତରେ ରହିବ, କାରଣ ଯଦି ଜମିରେ ବିହନଟି 5 ସେଣ୍ଟିମିଟର ବହୁତ ତଳକୁ ଚାଲିଯାଏ ତାହେଲେ ଗଜା ହେବା ଟିକେ ଅସୁବିଧା ହୁଏ। ତେଣୁ ତାକୁ ଭଲ ଭାବରେ ବୁଣି ସାରିଲା ପରେ ତା ଉପରେ ମଇ ଦେଇ ସାମାନ୍ୟ ହାଲକା ମଇ ଦେଇ ତାକୁ ମଞ୍ଜିକି ମାଟିରେ ମିଶାଇ ଦେବା ଦରକାର। ଏଥିରେ ସାର ପରିଚାଳନା ଆମର ଠିକ୍ ଭାବରେ ହେବା ଦରକାର। ରାଶି ଫସଲ ଯେଉଁ ଚାଷ କରାଯାଏ ପରୀକ୍ଷା କରି ଦେଖାହେଇଛି, ପ୍ରତି ହେକ୍ଟର ଜମିରୁ ଯଦି 10 କ୍ୱିଣ୍ଟାଲ ବା 1 ଟନ୍ ଯଦି ରାଶି ଉତ୍ପାଦନ ହୁଏ ତାହେଲେ ଏହା ମାଟିରୁ ପ୍ରାୟ 52 କିଲୋଗ୍ରାମ ଯବକ୍ଷାରଜାନ, 23 କିଲୋଗ୍ରାମ ଫସ୍ଫରସ୍ ଏବଂ 64 କିଲୋଗ୍ରାମ ପଟାସ ସାର ଟାଣିଥାଏ। ତେଣୁ ମାଟି ପରୀକ୍ଷା କରିକି ଆମେ ସାର ପ୍ରୟୋଗ କରିବା ଉଚିତ। ମାଟି ପରୀକ୍ଷା ନ କରାଯାଇଥିଲେ ଆମକୁ ହେକ୍ଟର ପ୍ରତି 30 କିଲୋ ଯବକ୍ଷାରଜାନ, 20 କିଲୋ ଫସ୍ଫରସ୍, 20 କିଲୋ ପଟାସ ସାର ପ୍ରୟୋଗ କରିବାକୁ ହେବ। ଶେଷଉଡ଼ ଚାଷ ସମୟରେ ଆମେ 5 ଟନ୍ ସଡ଼ା ଗୋବର ଖତ ସହିତ 20 କିଲୋଗ୍ରାମ ଫସ୍ଫରସ୍ ଏବଂ 20 କିଲୋ ପଟାସକୁ ମୂଳ ସାର ହିସାବରେ ଆମେ ପ୍ରୟୋଗ କରିଦେବା ଉଚିତ। ଯବକ୍ଷାରଜାନ ସାର ଯେଉଁ ଆମେ ହେକ୍ଟର ପ୍ରତି 30 କିଲୋଗ୍ରାମ ପ୍ରୟୋଗ କରିବା, ତା'ର ଅର୍ଦ୍ଧେକ ବା 15 କିଲୋଗ୍ରାମ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଏବଂ ରାଶି ଗଜା ହେବାର 21 ଦିନ ପରେ ଯେତେବେଳେ ଆମର ବଛାବଛି ହେବ ସେହି ସମୟରେ ଅବଶିଷ୍ଟ 15 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ବୁଣି ସାରିଲା ପରେ ଯେତେବେଳେ ରାଶି ଗଜା ହେବ ଆମେ 20-21 ଦିନରେ ଦେଖିବା, ଯଦି ଗଛ ବହଳିଆ ହୋଇଯାଇଛି ବଛାବଛି କଲା ସମୟରେ ଅଧିକା ଗଛକୁ ଓପାଡ଼ି ଦେବା ଦରକାର। ତେବେ ରାଶି ଫସଲରେ ଦେଖାଯାଏ ଯେ ଘାସ ସମସ୍ୟା ଦେଖାଯାଏ, ଯଦି ଆମେ ମଜୁରିଆ ଲଗାଇକି ରାଶି ଫସଲରେ ଘାସ ନିୟନ୍ତ୍ରଣ କରିବା ତେବେ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ଯେତେବେଳେ ଆମେ ଗଛ ପତଳା କରିବା କିମ୍ବା ଆମର ଘାସ ବଛାବଛି କରିବା ସେହି ସେହିଗୁଡ଼ିକୁ ଦୃଷ୍ଟିରେ ରଖି ଆମର ବଜାରରେ ବର୍ତ୍ତମାନ ରାସାୟନିକ ଘାସମରା ଔଷଧ ମିଳୁଅଛି। ସେଥିରୁ ଗୋଟିଏ ହେଲା ଭଲ ଭାବରେ କୁଇଜାଲଫ ଇଥାଇଲ ବା ଟାର୍ଗା ସୁପର। ଆମର ହେକ୍ଟର ପ୍ରତି 1 ଲିଟର ଟାର୍ଗା ସୁପରକୁ 500 ଲିଟର ପାଣିରେ ମିଶାଇ ରାଶି ଗଜା ହେବାର 15-20 ଦିନ ମଧ୍ୟରେ ବା ଯେତେବେଳେ ଘାସ ଗୁଡ଼ିକ 2-3 ପତ୍ର ହୋଇଥିବ ସେହି ସମୟରେ ଯଦି ଆମେ ସିଞ୍ଚନ କରିଦେବା ତେବେ ରାଶି ଫସଲର କୌଣସି କ୍ଷତି ହେବ ନାହିଁ। ରାଶି ଫସଲ ମଧ୍ୟରେ ଯେଉଁ ମୁଥା ଜାତୀୟ କିମ୍ବା ଘାସ ଜାତୀୟ ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହୋଇପାରିବ। ଯଦି ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହୋଇପାରିବ ତାହେଲେ ରାଶି ଫସଲରୁ ଆମେ ଅଧିକ ଆମଦାନୀ ପାଇପାରିବା। ତେବେ ବର୍ଷାଦିନିଆ ରାଶି ଫସଲରେ ସାଧାରଣତଃ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ଖରାଟିଆ ରାଶି ଫସଲରେ 2-4 ଥର ଅତି କମ୍ରେ ଜଳସେଚନ କରିବା ଦରକାର। ରାଶି ଫସଲ ସାଧାରଣତଃ 25 ସେଣ୍ଟିମିଟର ଜଳର ଆବଶ୍ୟକତା କରିଥାଏ। ଆମ ଜମିର ବତରକୁ ଦେଖି ଆମକୁ ତା'ର ଯେଉଁ ସଙ୍କଟ ସମୟ ରହିଛି, ଯେତେବେଳେ ଆମେ ବଛାବଛି କରିବା ଏବଂ ତାପରେ ଯେତେବେଳେ ରାଶି ଫସଲରେ ଫୁଲ ଧରେ ସେହି ସମୟରେ ଅତିକମରେ 2-4 ଥର ଜଳସେଚନ କଲେ ରାଶି ଫସଲର କୌଣସି ଅସୁବିଧା ହୁଏ ନାହିଁ, ଅମଳ ଅଧିକ ଦେଖାଯାଏ। ତେବେ ରାଶି ଫସଲରେ ଆମର ଏହା ଏକ ତୈଳଜାତୀୟ ଫସଲ ହୋଇଥିବାରୁ ଯଦି ଦରକାର ପଡ଼େ ମାଟିର ଅମ୍ଳ ପରିମାଣ ଯଦି ଅଧିକ ରହିଥାଏ ସେଭଳି କ୍ଷେତ୍ରରେ ଆମେ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ସାର ମଧ୍ୟ ଯଦି ଆମେ ପ୍ରୟୋଗ କରିବା ତାହେଲେ ଆମେ ରାଶିରେ ଯେଉଁ ତେଲ ଅଂଶ ବୃଦ୍ଧି ହେବ ଏବଂ ରାଶିର ଦାନା ବଡ଼ ହେବ। ରାଶି ଫସଲରେ ପ୍ରାୟତଃ ରୋଗ ପୋକ ଦେଖାଯାଏନି, କେବଳ ରୋଗ ହିସାବରେ ଏକ ଫାଇଲୋଡ଼ି ଗୋଟେ ମାଇକ୍ରୋପ୍ଲାଜମା ଜନିତ ରୋଗ ଦେଖାଯାଏ, ଯାହାକୁ ଆମେ କହୁ ରାଶିରେ ଅଣ୍ଡିରା ଗଛ ହୋଇଗଲା ବୋଲି। ଏଥିରେ ଉପର ପତ୍ର ମୋଚା ମୋଚା ହୋଇଯାଇଥାଏ, ତାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଔଷଧ ସିଞ୍ଚନ କରିବାକୁ ପଡ଼ିବ। ଔଷଧ ଥାୟୋମେଥକ୍ଜାମ୍ ଔଷଧ ଆମେ ବ୍ୟବହାର କଲେ ରାଶି ଫସଲରେ ଫାଇଲୋଡ଼ି ବା ମାଇକ୍ରୋପ୍ଲାଜମା ଯେଉଁଟା ଗୋଟିଏ ପୋକ ଫସଲରୁ ଆଉ ଗୋଟେ ଫସଲକୁ ପୋକ ଦ୍ୱାରା ବ୍ୟାପିଥାଏ ତାକୁ ଆମେ ନିୟନ୍ତ୍ରଣ କରିଲେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଫଳବିନ୍ଧା ପୋକ ରାଶି ଫସଲରେ ଦେଖାଯାଇଥାଏ, ଫଳବିନ୍ଧା ପୋକ ବା କ୍ୟାପସୁଲ ବୋରର ତାକୁ ଯଦି ଆମେ ଭାବରେ ଠିକ୍ ସମୟରେ ନିୟନ୍ତ୍ରଣ କରିଦେବା ତାହେଲେ ଏଥିରୁ କୌଣସି ହାନି ହୋଇନଥାଏ। ସେଥିପାଇଁ ଆମକୁ କାଟାପ ହାଇଡ୍ରୋକ୍ଲୋରାଇଡ଼ ଯେଉଁ ରାସାୟନିକ ଔଷଧ ମିଳୁଛି ତାହାକୁ ଗୋଟେ ହେକ୍ଟର ପାଇଁ 1 ଲିଟରକୁ ଆମେ ଯଦି 500 ଲିଟର ପାଣିରେ ମିଶାଇ ଦରକାର ପଡ଼ିଲେ ଯଦି ସିଞ୍ଚନ କରିଦେବା ତାହେଲେ ଯେଉଁ ରାଶି ଫସଲରେ ଯେଉଁ ଫଳବିନ୍ଧା ପୋକ ଯେଉଁ ଦେଖାଯାଏ ତାହାକୁ ଆମେ ନିୟନ୍ତ୍ରଣ କରିପାରିବୁ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4-5 ଆଉ ନମ୍ବର ହେଲା 1800-419-2155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇପାରିବେ। ଠିକଣାଟି ହେଲା
प्रोड्यूसर अन्नदाता न्यूज 18 ओडिया एसपी 3 बिल्डिंग रामोजी फिल्म सिटी हैदराबाद 501512 आमर ईमेल ठिकाणा हेउची p18annadataoria@nw18.com समय इशारा देलानी कार्यक्रम को एठी रखुचु काली आउ किछि नुवा तथ्य नै करि आसिबु देखिबा को जमार भूलिबेनी ठीक एही समय रे विदाय दियंतु नमस्कार।